ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଦିନ ଆଶା ଆଜି ପୁରାଣ ହେବାକୁ ଯାଉଛି, ତ ମାଆଙ୍କର ଡୋରି ଲାଗିଥିବାରୁ ଆଜି ମୁଁ ପୁରା ଫ୍ୟାମିଲି ସାଙ୍ଗରେ ଘଟଗାଁ ତାରିଣୀ ଯାଉଛି ବୁଲିବାକୁ। ଏବେ ସମୟ ପାଖାପାଖି ରାତି 3ଟା, ଆମେ ସମସ୍ତେ ରେଡ଼ି ହେଇସାରିଲୁ, ଏବେ ଯାତ୍ରା ଆରମ୍ଭ କରିବୁ। ଫାଇନାଲି ଆମେ ମାଆଙ୍କ ମନ୍ଦିରରେ ଆସି ପହଞ୍ଚିଛୁ। କ'ଣ କରିବି? ଆଉ କ'ଣ ବୁଢ଼ କି ସମୟ ଭକ୍ତମାନଙ୍କର ଭିଡ଼ ହୋଇସାରିଛି। ମାଆ ତାରିଣୀଙ୍କ ପୂଜା ପାଇଁ ମାଆଙ୍କର ଅତି ପ୍ରିୟ ନଡ଼ିଆ, ଶଙ୍ଖା, ସିନ୍ଦୁର ଆଦି ଧରି ମୁଁ ମଧ୍ୟ ଧାଡ଼ିରେ ଛିଡ଼ାଇଛି। ମାଆଙ୍କର ଦର୍ଶନ ସାରି ଲାଗୁଛି ଯେମିତି କୋଟି ଜନ୍ମର ପୁଣ୍ୟ ମିଳିଯାଇଛି। ମାଆଙ୍କର ପୂଜା ସାରି ଏଠି ଆମେ ଆମ ନୂଆ ଗାଡ଼ିର ପୂଜା ପାଇଁ ଆସିଛୁ। ଗୁଣ୍ଡିଚା ଘାଇର ସୁନ୍ଦର ଜଳପ୍ରପାତ ଦେଖିସାରିଲା ପରେ ଆମେ ଏବେ ଯାଉଛୁ ସିଦ୍ଧିବିନାୟକ।
ମନ୍ଦିରର ସୁନ୍ଦରତା ଯେମିତି ଭବ୍ୟତା ମଧ୍ୟ ସେମିତି। ସିଦ୍ଧି ବିନାୟକଙ୍କ ସୁସ୍ୱାଦୁ ପ୍ରସାଦ ଖାଇସାରି ଆମେ ଏବେ ମା ବନଦୁର୍ଗାଙ୍କ ପାଖକୁ ଯାଉଛୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର।